ଜିଲ୍ଲାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 140 ସ୍ୱୟଂ ସହାୟକ ଗୋଷ୍ଠୀ ଓ 3000 ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ପ୍ରଶାସନ ଆରମ୍ଭ କରିଛି ମିଲେଟ୍ କ୍ୟାଫେ। ଯେଉଁ କ୍ୟାଫେକୁ 10 ସ୍ୱୟଂ ସହାୟକ ଗୋଷ୍ଠୀର ତତ୍ତ୍ୱାବଧାନରେ ମାଣ୍ଡିଆ ନିର୍ମିତ ପ୍ରତ୍ୟେକ ଜିନିଷକୁ ବିକ୍ରି କରାଯିବ। ହଜିବାକୁ ବସିଥିବା ଆଗକାଳିଆ ମାଣ୍ଡିଆକୁ ଲୋକଙ୍କ ପାଖରେ ନୂଆ ଢଙ୍ଗରେ ପହଞ୍ଚାଇବାକୁ ପ୍ରଶାସନ ପ୍ରୟାସ। ରାଜ୍ୟରେ ମିଲେଟ୍ ମିଶନ, ମିଶନ ଶକ୍ତି, ଡିଏମ୍ଏଫ୍ ସହାୟତାରେ ଆରମ୍ଭ ହୋଇଥିବା ମାଣ୍ଡିଆ ବିକ୍ରୟ କେନ୍ଦ୍ର ଏବେ ବେଶ୍ ଗ୍ରହଣୀୟ ହୋଇଛି। ଲୋକମାନେ ଆନନ୍ଦର ସହ ଏହାକୁ ଆପଣାଇଛନ୍ତି, ଫଳରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବେଶ୍ 2 ପଇସା ରୋଜଗାର କରିପାରୁଛନ୍ତି। ଏହି ମାଣ୍ଡିଆରେ ପ୍ରଚୁର ପରିମାଣରେ ବିଭିନ୍ନ ଭିଟାମିନ୍ ଥିବାରୁ ଏହା ଦେହ ପକ୍ଷକୁ ହିତକର ଓ ଏହା ଅଧିକ ପୋଷଣ ବୋଲି ଜିଲ୍ଲାପାଳ କହିଛନ୍ତି। ଏଇଟା ବହୁତ ମାନେ ଗୋଟେ ନୂଆ ସ୍ୱାଦ, ଏଇଟା ପୁରୁଣା ଜିନିଷ ଆମର ମାଣ୍ଡିଆ ଜିନିଷଟା, କିନ୍ତୁ ସେଇଟା ଆହୁରି ଭଲ ଭାବରେ ଏଇଟା ଆମେ ଖାଉଛୁ, ତେଣୁ ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ବି ହିତକର, ତେଣୁ ଏଇଟା ଏଇ ଜିନିଷଟି ବହୁତ ଭଲ ଲାଗୁଛି। ଆଉ ଏଇଟା ସବୁଆଡ଼େ ବି ଏମିତି ଆସିକିରି ସମସ୍ତେ ଆସିକି ଏକାଠି ହେଇକିରି ଖାଇବା କଥା, ମୁଁ ସେଇଆ ଭାବୁଛି। ସ୍ୱାଗତ କରୁଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଭଲ ଏଇଟା ମୁଁ କହୁଛି। ସମାଜର ଉପକାରିତା ହେଉଛି ଯେମିତିକି ନ୍ୟୁଟ୍ରିସନ୍ ମାନେ ଏବେ ଲୋପ ପାଇଯାଉଛି, ଏଟାକୁ ଆମେ କେମିତି ତାକୁ ଭଲ ଭାବରେ ପ୍ରସ୍ତୁତ କରିପାରିବୁ ସେଇଟା ଲକ୍ଷ୍ୟ ରହିଛି। ଆଉ ମାଆମାନଙ୍କର ଯେଉଁ ମାନେ ଭରଣ ପୋଷଣ ହୋଇପାରୁନି, ଆର୍ଥିକ ଉନ୍ନତି କେମିତି କରିବେ, ଏଇଟା ହେଉଛି ପ୍ରଥମ ଯୋଜନା କରିଛୁ ଆମେ। ମାନେ ଆମେ ମାନେ ମାଆମାନଙ୍କର ଉନ୍ନତି ହେବ ବୋଲି ଭାବୁଛନ୍ତି, ମାଆମାନଙ୍କର ଉନ୍ନତି ହେଲା ଆମେ ଭାବିଛୁ ଯେ ମାଣ୍ଡିଆ ଯେଉଁ ପ୍ରସ୍ତୁତ କରି କେମିତି ରୋଜଗାର ଆମେ କରିପାରିବୁ ସେଇ ବାବଦରେ ଆମେ ଲକ୍ଷ୍ୟ ରଖିଛୁ। ଆମେ ମାଣ୍ଡିଆର ବରା, ମାଣ୍ଡିଆର ଆଳୁଚପ, ମାଣ୍ଡିଆର ସିଙ୍ଗଡ଼ା, ମାଣ୍ଡିଆର ଲଡ଼ୁ ଏବଂ ଖୁର୍ମା, ବିସ୍କୁଟ, ମିକ୍ସଚର ସବୁକିଛି ମାଣ୍ଡିଆରେ ଆମେ ପ୍ରସ୍ତୁତ କରୁଛୁ। ଲାଭ ଆମେ ଯେତିକି ବର୍ତ୍ତମାନ ସୁଦ୍ଧା କଲୁଣି 50,000 ଆମେ ଏମିତି ତ କରିସାରିଛୁ, ତାପରେ ସେଇଠି ଆମେ କିଛି ଲାଭ ପାଇସାରିଛୁ, ମାଆମାନେ ବି ସେଥିରେ ସନ୍ତୁଷ୍ଟ ଅଛନ୍ତି।